ଭଦ୍ରକ ଆନୁକୂଲ୍ୟରେ ନେହୁରୁ ଯୁବକେନ୍ଦ୍ର ପକ୍ଷରୁ ତିନିଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ବାବା ଧବଳେଶ୍ୱର ମହିଳା ମହାସଂଘ କାଦବରାଙ୍ଗ ପରିସରରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ବ୍ଲକ ଅଧ୍ୟକ୍ଷ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବନ୍ତ ବିଡ଼ିଓ ପ୍ରଦୀପ କୁମାର ସେଠୀ, ପୂର୍ବତନ ସରପଞ୍ଚ ଭାଗିରଥୀ ସେଠୀ ତାଲିମ କେନ୍ଦ୍ର ପରିଦର୍ଶନ କରିଥିଲେ। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ 40 ଜଣ ଯୁବଗୋଷ୍ଠୀ ତାଲିମ ଗ୍ରହଣ କରିଥିଲେ। ତାଲିମଦାତା ଭାବେ ପଦ୍ମନ କୁମାର ରାୟ, ଅରୂପ ଦଳାଇ, ନିରୁପମା ମହାନ୍ତି, ରବିନାରାୟଣ ପଣ୍ଡା, ସୁନୀଲ କୁମାର ନାୟକ, ଅନନ୍ତ ଗୋପାଳ ଦାସ ପ୍ରମୁଖ ଦକ୍ଷତା ବିକାଶ, କୌଶଳ ବିକାଶ, ଯୋଗ ଶିକ୍ଷା ଓ ନେତୃତ୍ୱ ବିକାଶ ଆଦି ଉପରେ ତାଲିମ ଦେଇଥିଲେ। ଉଦ୍ଯାପନୀ ସଭାରେ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଜିଲ୍ଲା ଯୁବ ଅଧିକାରୀ ଅମିତାଭ ଦାସ, ଏମ୍ ଭିଗ୍ନେଶ ସୁନାରାଣୀ ପଣ୍ଡା ଅତିଥି ଭାବେ ଯୋଗଦେଇ ଯୁବ ସମାଜ ଏକତ୍ରିତ ହେଲେ ସମାଜରେ ଘଟୁଥିବା କାର୍ଯ୍ୟ ଅନେକାଂଶରେ ଦୂର ହୋଇପାରିବ ବୋଲି କହିଥିଲେ। ଏହି ଅବସରରେ ଅତିଥିମାନେ ତାଲିମ ଗ୍ରହଣ କରିଥିବା ଯୁବକ ଯୁବତୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ମୁଁ ଡିଷ୍ଟ୍ରିକ୍ଟ କନ୍ସଲ୍ଟାଣ୍ଟ ଫର୍ ଏଣ୍ଡିଂ ଚାଇଲ୍ଡ ମ୍ୟାରେଜ୍ ଜିଲ୍ଲା ପ୍ରଶାସନ ତରଫରୁ, ଭଦ୍ରକ ଜିଲ୍ଲା ପ୍ରଶାସନର। ନେହେରୁ ଯୁବକେନ୍ଦ୍ର ଯେଉଁ ଦେଇଛି ଆମକୁ ଏ ପ୍ଲାଟଫର୍ମଟା, ୟୁଥ୍ ଡେଭଲପମେଣ୍ଟ ବା କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ୟୁଥ୍ମାନଙ୍କୁ ନେଇକି, ଯୁବ ସମାଜକୁ ନେଇକି ଆମେ ସମାଜକୁ କେମିତି ଆଗେଇ ନେବୁ, ଯୁବ ସମାଜମାନଙ୍କର ଶକ୍ତିଟାକୁ ବ୍ୟବହାର କରିକି ଆମେ ଏଟାକୁ କେମିତି ଆଗେଇ ନେବୁ। ଆଉ ଆଗେଇ ନେବା ଦ୍ୱାରା ଦେଶ ଖାଲି ଆମର ନୁହେଁ, ଜାତି ଦେଶ ଜାତି ସଙ୍ଗେ ସଙ୍ଗେ ଆମ ଜିଲ୍ଲା, ରାଜ୍ୟ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ବି ଏହାର ଉନ୍ନତି ହୋଇପାରିବ, ଏହା ହିଁ ଏହାର ମୂଳ ଲକ୍ଷ୍ୟ। ବନ୍ଦ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଏ ସମାଜ ବର୍ତ୍ତମାନ ଯୁବ ସମାଜ କତିରୁ ବହୁତ କିଛି ଆଶା କରୁଛି। ସମାଜର ବର୍ତ୍ତମାନ ଯେତେ ସବୁ ଦୁର୍ନୀତି ଭ୍ରଷ୍ଟାଚାର ଘଟୁଛି, ତାକୁ ଏହି ସମାଜ, ଏହି ଯୁବଶକ୍ତି ଏକଜୁଟ ହୋଇପାରିଲେ ଏହା ନିଶ୍ଚିତ ରୋକାଯାଇପାରିବ ବୋଲି ମୁଁ ଏ ଯୁବ ସମାଜ କତିରୁ ବହୁ କିଛି କଥା ଆଶା କରୁଛି। ମୋ ନାଁ ଗୀତାଞ୍ଜଳି ପଣ୍ଡା, କାଦବରାଙ୍ଗ ପଞ୍ଚାୟତ, ବନ୍ଦ ବ୍ଲକ। ଏଠି ତିନି ଦିନ ହେଲା ମୁଁ ଟ୍ରେନିଂ ନେଉଛୁ NYKS ତରଫରୁ। ତ ଆମେ ଏଇ ଟ୍ରେନିଂରୁ ଏଇଆ ଶିଖିଲୁ କି କେମିତି ଜଣେ ଜଣେ ୟୁଥ୍ ଲିଡ଼ର ଆମେ ସବୁ ବନିପାରିମୁ, ଆମର ପାଠପଢ଼ା ସହିତ ଆମେ ଗାଁର କେମିତି କିଛି ଡେଭଲପମେଣ୍ଟ କରିପାରିମୁ, ଗାଁର ଅସୁବିଧା ସୁବିଧା କେମିତି ଦୂର କରିପାରିମୁ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, NNS ଓଡ଼ିଆ।